ଜୟ ଜଗନ୍ନାଥ। ବ୍ରେକିଂ ନ୍ୟୁଜ୍, ଆଜିଠାରୁ 1 ଅକ୍ଟୋବରରୁ ଭାରତ ସରକାର ବହୁତ ଗୁଡ଼ିଏ ପରିବର୍ତ୍ତନ କରୁଛନ୍ତି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଗୋଟେ ସଚେତନ ନାଗରିକ ହିସାବରେ ଆପଣମାନେ ଜାଣିବା ନିହାତି ଦରକାର। 1 ଅକ୍ଟୋବର 2025 ଠାରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟାମକ ପରିବର୍ତ୍ତନ ଏବଂ ନୂତନ ନିୟମ କାର୍ଯ୍ୟକାରୀ ହେବ। ଏହି ଅପଡେଟ୍ ଗୁଡ଼ିକ banking, pension, e-payment, online gaming, ରେଳ ସଂରକ୍ଷଣ, ପୁଞ୍ଜି ବଜାର, ଡାକ ସେବା, ସଡ଼କ ସୁରକ୍ଷା ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକୁ କଭର କରେ। ଏହି ସଂସ୍କାର ଗୁଡ଼ିକ ବିଷୟରେ ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ୟୁପିଏସ୍ସି, ଏସ୍ଏସ୍ସି, ବ୍ୟାଙ୍କିଂ, ରେଲୱେ ପାଇଁ, ଯେକୌଣସି ବି ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀମାନଙ୍କ ପାଇଁ, ଆଶାୟୀମାନଙ୍କ ପାଇଁ ଏ ଅପଡେଟ୍ ଗୁଡ଼ିକ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କୁ ଜଣାଇବି। ପ୍ରଥମ ଚେଞ୍ଜ ହେଉଛି ବ୍ୟାଙ୍କ ଲକର ଏଗ୍ରିମେଣ୍ଟରେ କ'ଣ ପରିବର୍ତ୍ତନ ହୋଇଛି, ତା ବିଷୟରେ ଜାଣିବା। ଗ୍ରାହକମାନେ ଅକ୍ଟୋବର 1 ସୁଦ୍ଧା ନୂତନ ଆର୍ବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ୟାଙ୍କ ସହିତ ଲକର ଚୁକ୍ତିନାମା ନବୀକରଣ, ଅପଡେଟ୍ କରିବାକୁ ପଡ଼ିବ। ଏହାର ପ୍ରଭାବ ଲକରର କାର୍ଯ୍ୟ ସୁରକ୍ଷା, ଦାୟିତ୍ୱ ଏବଂ ଅନୁପାଳନକୁ ବୃଦ୍ଧି କରେ। ବ୍ୟାଙ୍କ ଲକରରେ ଏଇ ନୂଆ ଚେଞ୍ଜଟା ହେଉଛି। ଆଉ ଯଦି ଆପଣଙ୍କର ଆକାଉଣ୍ଟ ଅଛି ଏଚ୍ ଡି ଏଫ୍ ସି, PNB, Yes bank କିମ୍ବା ପଞ୍ଜାବ ସିନ୍ଧ ବ୍ୟାଙ୍କରେ, ତାହେଲେ ଗୋଟେ ନୂତନ ଚାର୍ଜେସ୍ ଲାଗିବ। କ'ଣ ପରିବର୍ତ୍ତନ ହେଉଛି ଜାଣିବା। ଲକର, ଡେବିଟ୍ କାର୍ଡ଼, ଏଟିଏମ୍ ସୀମା ଏବଂ ସେବା ବିଫଳତା ପାଇଁ ନୂତନ ସଂଶୋଧିତ ଚାର୍ଜ ଲାଗିବ। ଗ୍ରାହକମାନେ ଅଧିକ ବ୍ୟାଙ୍କିଂ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି। ଏଇଟା ଗୋଟେ ବଡ଼ ଅପଡେଟ୍, ଆପଣମାନେ ଜାଣିବା ନିହାତି ଦରକାର। ଏଇଟା ଗୋଟେ ଇଣ୍ଡିଆନ୍ ପୋଷ୍ଟ ତରଫରୁ ଚେଞ୍ଜ ହେଉଛି। ସ୍ପିଡ୍ ପୋଷ୍ଟର ଟାରିଫରେ ପରିବର୍ତ୍ତନ ହେଉଛି। ଡିଟେଲରେ ଜାଣିବା। ଟାରିଫ ସଂଶୋଧନ କରାଯାଇଛି ଇଣ୍ଡିଆନ୍ ପୋଷ୍ଟ ତରଫରୁ। ଓଟିପି ଆଧାରିତ ବିତରଣ ଏବଂ ଉନ୍ନତ ଟ୍ରାକିଂ ଭଳି ନୂତନ ବୈଶିଷ୍ଟ୍ୟ ପ୍ରଚଳନ କରାଯାଇଛି। ଏହାର ପ୍ରଭାବ ଅଧିକ ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ ଡାକ ସେବାକୁ ସୁନିଶ୍ଚିତ କରେ। ଏଲ୍ପିଜି ସବସିଡି ଉପରେ ଗୋଟେ ଅପଡେଟ୍ ହୋଇଛି। ସବସିଡି ପରିମାଣ ଭିନ୍ନ ହେବ। ମାସିକ ଏଲ୍ପିଜି ମୂଲ୍ୟ ସଂଶୋଧନ ଆଶା କରାଯାଉଛି। ସିଧାସଳଖ ପରିବାରର ବଜେଟକୁ ପ୍ରଭାବିତ କରିପାରେ। ଏଇଟା ଜାଣିବା ନିହାତି ଦରକାର। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ଯେଉଁ ଆପଣମାନେ ଘରକୁ ନେଉଛନ୍ତି, ସେଥିରେ ସବସିଡି ଅପଡେଟ୍ ଗୋଟେ ହେଉଛି। ଆଉ ଗୋଟେ ବଡ଼ ପରିବର୍ତ୍ତନ ହେଉଛି ଆଇଆର୍ସିଟିସି ତରଫରୁ। ସାଧାରଣ ଟିକେଟ୍ ବୁକିଂର ପ୍ରଥମ 15 ମିନିଟ୍ କେବଳ ଆଧାର ଭେରିଫାଏ ବ୍ୟବହାରକାରୀଙ୍କ ପାଇଁ ସଂରକ୍ଷିତ ରହିବ। ଏଜେଣ୍ଟମାନଙ୍କ ମାଧ୍ୟମରେ ବୁକିଂ ପ୍ରତିବନ୍ଧ ହେବ। ଏହାର ପ୍ରଭାବ ରେଳ ସଂରକ୍ଷଣରେ ଠକେଇ, ଅପବ୍ୟବହାର ଏବଂ ମଧ୍ୟସ୍ଥିଙ୍କ ଅଭ୍ୟାସକୁ ରୋକିବା। 1 ଅକ୍ଟୋବରରୁ ଆଉ ଗୋଟେ ବଡ଼ ଚେଞ୍ଜ ହେଉଛି ସଡ଼କ ସୁରକ୍ଷା ଜୋରିମାନା। ଡିଟେଲରେ ଜାଣିବା। କିଛି ରାଜ୍ୟ ଟ୍ରାଫିକ୍ ଉଲ୍ଲଂଘନ ପାଇଁ ଅଧିକ ଜୋରିମାନା ଲାଗୁ କରିବେ। ଏହାର ପ୍ରଭାବ ଉତ୍ତମ ସଡ଼କ ସୁରକ୍ଷା ଅନୁପାଳନକୁ ଲାଗୁ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କିଛି ରାଜ୍ୟ ଫାଇନ୍ ବର୍ତ୍ତମାନ ବଢ଼େଇବେ। ଆଉ ଗୋଟେ ବଡ଼ ଚେଞ୍ଜ ହେଇଛି ୟୁପିଆଇ ତରଫରୁ। ଏନ୍ପିସିଏଲ୍ P2P ସଂଗ୍ରହ ଅନୁରୋଧ ପୁଲ୍ କାରବାର ବୈଶିଷ୍ଟ୍ୟକୁ ବନ୍ଦ କରିଛି। ୟୁପିଆଇ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ, ଠକେଇ ବିପଦକୁ ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆଉ ଗୋଟେ ବଡ଼ ଚେଞ୍ଜ ହେଇଛି, ଡ୍ରାଏ ଡେ ଉତ୍ପାଦ ଶୁଳ୍କ ନିୟମ ଲାଗୁ ହେବ। ଦୀପାବଳି, ହୋଲି ଏବଂ ନିର୍ବାଚନ ଦିନ ଭଳି ନିର୍ଦ୍ଦିଷ୍ଟ ଦିନରେ ମଦ୍ୟପାନ ବିକ୍ରୟ ନିଷେଧ କରାଯାଇଛି। ଏହାର ପ୍ରଭାବ ଜନସ୍ୱାସ୍ଥ୍ୟ ଏବଂ ଆଇନ ଶୃଙ୍ଖଳା ନିୟମାବଳୀ ଲାଗୁ କରିବା ପାଇଁ କୁହାଯାଇଛି। ଏଇଟା ଗୋଟେ ଭଲ ପଦକ୍ଷେପ। ଡ୍ରାଏ ଡେରେ ବର୍ତ୍ତମାନ ମଦ ଆଉ ମିଳିବ ନାହିଁ। ଏଇଟା ଆଉ ଗୋଟେ ସେବି ତରଫରୁ ନୂତନ ଏଫାଣ୍ଡୋ ନିୟମାବଳୀ ଲାଗୁ ହୋଇଛି। ଡେରିଭେଟିଭ୍ସ ବାଣିଜ୍ୟ ପାଇଁ କଠୋର ନିୟମ। ବ୍ୟକ୍ତିଗତ ନିବେଶକଙ୍କ ପାଇଁ ଏମ୍ଡବ୍ଲ୍ୟୁପିଏଲ୍, ମାର୍କେଟ ୱାଇଡ୍ ପୋଜିସନ୍ ଲିମିଟ୍ର 10%, ସଂସ୍ଥାଗତ ନିବେଶକଙ୍କ ପାଇଁ 20%। ଏହାର ପ୍ରଭାବ ବଜାରର ସ୍ଥିରତା ସୁନିଶ୍ଚିତ କରେ ଏବଂ ଅତ୍ୟଧିକ ବିପଦ ଗ୍ରହଣକୁ ହ୍ରାସ କରିବ ବୋଲି କୁହାଯାଇଛି। ଭଲ ପଦକ୍ଷେପ ଗୋଟେ। ଜିଏସ୍ଟି ତରଫରୁ ଗୋଟେ ବଡ଼ ପରିବର୍ତ୍ତନ ହେଉଛି। ଇ ଇନଭଏସିଂର ସୀମା ପରିବର୍ତ୍ତନ ହୋଇଛି। ଜିଏସ୍ଟି ଅଧୀନରେ ବାଧ୍ୟତାମୂଳକ ଇ ଇନଭଏସିଂ ପାଇଁ ସଂଶୋଧିତ ଟର୍ଣ୍ଣ ଓଭର ସ୍ଲାବ୍। ଏହାର ପ୍ରଭାବ ଅଧିକ ବ୍ୟବସାୟ ପାଇଁ ଅନୁପାଳନ ଆବଶ୍ୟକତାକୁ ବିସ୍ତାର କରିବ। ବହୁତ ଭଲ ପଦକ୍ଷେପ। 1 ଅକ୍ଟୋବରରୁ ଚେଞ୍ଜ ହେଉଛି। ଆଉ ଗୋଟେ ବଡ଼ ଚେଞ୍ଜ ହୋଇଛି ଇପିଏଫ୍ଓ ସେବା ଉପରେ। ତା ଡିଟେଲଟା କହୁଛି। ଇପିଏଫ୍ଓ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରୁ ସିଧାସଳଖ ଏଟିଏମ୍ ଉଠାଣ ଏବଂ ସର୍ବନିମ୍ନ ପେନ୍ସନ୍ ବୃଦ୍ଧିକୁ ଅନୁମତି ଦେଇପାରେ। ଏହାର ପ୍ରଭାବରେ କର୍ମଚାରୀମାନଙ୍କ ପାଇଁ ସୁବିଧା ଏବଂ ସାମାଜିକ ସୁରକ୍ଷାକୁ ବୃଦ୍ଧି କରିବ ବୋଲି କୁହାଯାଇଛି। ଆଜିଠାରୁ 1 ଅକ୍ଟୋବରରୁ ଏହିସବୁ ନୂତନ ନିୟମ ଲାଗୁ ହେବ। ଆଉ ଗୋଟେ ବଡ଼ ଚେଞ୍ଜ ହୋଇଛି ପିଏଫ୍ ଆକାଉଣ୍ଟ ଉପରେ। ଏନ୍ଆର୍ଆଇମାନଙ୍କ ପାଇଁ ନୂତନ ନିୟମ ଲାଗୁ ହୋଇଛି। ନୂତନ ପିଏଫ୍ ଆକାଉଣ୍ଟ ଖୋଲିବା ପାଇଁ ଏନ୍ଆର୍ଆଇମାନଙ୍କୁ ବାରଣ କରାଯାଇଛି। ପୂର୍ବରୁ ଯେଉଁ ଏନ୍ଆର୍ଆଇମାନଙ୍କର ଆକାଉଣ୍ଟ ଅଛି, ତାର ବିସ୍ତାର ବର୍ତ୍ତମାନ ପ୍ରତିବନ୍ଧିତ ହେବ। ଏହାର ପ୍ରଭାବ କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଏନ୍ଆର୍ଆଇ ନିବେଶକୁ ସୀମାବଦ୍ଧ କରିବା। ସାଙ୍ଗମାନେ, ଆଜିର ଏଇ କରେଣ୍ଟ ଲାଟେଷ୍ଟ ଅପଡୁଡେଟ୍, 1 ଅକ୍ଟୋବରରୁ ଭାରତରେ କେଉଁ କେଉଁ ନୂତନ ନିୟମ ପରିବର୍ତ୍ତନ ହେଉଛି, ନୂଆ ନିୟମ କ'ଣ କ'ଣ ଲାଗୁ ହେଉଛି, ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣେଇଲି। ଏଇ ପଏଣ୍ଟ ଗୁଡ଼ାକ ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଆଉ ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।